ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ଓ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଇତିମଧ୍ୟରେ ପରଲୋକ ହୋଇଯାଇଛି। ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ସରୋଜ କୁମାର ପ୍ରଧାନ କର୍ତ୍ତବ୍ୟରତ ବେଳେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର 2/1/1934 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର କୁଢ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961 ମସିହାରେ, 1967 ମସିହାରେ ଏବଂ 1971 ମସିହାରେ ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଓ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ସମାଜର ଦଳିତ ନିଷ୍ପେଷିତ ବର୍ଗଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରୟାସରତ ଥିଲେ। ଏହି ବର୍ଷିଆ ନେତାଙ୍କର 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗ ଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ବିଧାୟକ ଭାବେ ନିର୍ବାଚିତ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଥିଲେ। ସ୍ୱର୍ଗତ ମଲ୍ଲିକ ତାଙ୍କର ନିର୍ବାଚନ ମଣ୍ଡଳୀର ଗରିବ ଓ ଦଳିତ ଶ୍ରେଣୀ ଲୋକମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ ଓ ସେମାନଙ୍କର ସାମାଜିକ ବିକାଶ କରିବା ସହ ସମାଜର ବିଭିନ୍ନ କୁସଂସ୍କାର ଦୂର କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ଏହି ବର୍ଷିଆ ନେତାଙ୍କର ଗତ 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ 39 କର୍ତ୍ତବ୍ୟରତ ବେଳେ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କର ପାଖରେ ଚିରସ୍ମରଣୀୟ ହୋଇ ରହିବେ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଦିବଙ୍ଗତମାନଙ୍କ ଆତ୍ମାର ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ସେମାନଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।